ଯାଉଥିଲେ ଗଛପତ୍ର ଆଗ ଯାକ ଉଠି କରି ତାପରେ ବାକି ଜିନିଷ ଦେଖ ଘର ମାନେ ଦେଖନ୍ ପୁରା ପାହାଡ଼ ଉପରେ ପୁରା ହେଇଛେ ଘର ମାନେ ଦେଖନ୍ ସେ ପଛଆଡ଼େ ଗୋଟେ ଘର ଅଛି ଦେଖନ୍ ପୁରା ଟପ୍ରେ ଦେଖିପାରୁଥିବେ ସେଇଟା ପୁରା ଯେ ନା ଗାଡ଼ି ଟିକେ ଡାଲଡା ଆର୍ ଗୋଟେ ଆଡ଼ୁ ଘି ବାହାରି ଯାଉଛେ ତାଙ୍କର ଘି ଆ ଡାଲଡାକେ ଦେଇକରି ମୋତେ ପୁଣି ଡାଲଡା ଆର୍ ଘି ବାହାରି ଯିବାକେ ବେଲ୍ ନାହିଁ। ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ ସମସ୍ତଙ୍କୁ। ଆପଣ ସମସ୍ତେ ନିଶ୍ଚିତ ଭାବରେ ଭଲରେ ଥିବେ। ଆଉ ବର୍ତ୍ତମାନ ଟାଇମ୍ ହେଇଛେ 7:30। କ'ଣ କରୁଛ? ରୋଷେଇ କରୁଛ କାଇଁ? ତ ପ୍ରବଳ ବର୍ଷା, ଆଉ ବର୍ଷାରେ ଦେଖ ପୁରା ଗାଡ଼ି ଗୁଡ଼ା ଆମର ଭିଜି ଯାଇଛେ। ଢାକି ଢୁକା ତ ରଖିଛୁ, ବେନା ଫେନାର ସବୁ ହେଲା। ତ ଏଇଟା ମୁଇଁ ବାହାରେ ଟିକେ ବୁଲି ଆସିଥିଲି, ମାନେ ବର୍ଷା ଟିକେ ହେଲା ବୋଲି ଟିକେ ବାହାରର ଭିୟୁ ଟିକେ ପୁରା କ୍ଲିନ୍ ଦେଖାଯାଏ। ସେ ଦେଖନ୍ତୁ ପୁରା ବାହାରର ଭିୟୁ ପୁରା କ୍ଲିନ୍ ଦେଖାଯାଉଛି ନା? ଟିକେ ଯଦି ବର୍ଷା ଫର୍ଷା ଟିକେ ହେଲା ମାନେ କ୍ଲିନ୍ ଦେଖାଯାଏସି। ବର୍ଷା ଏନ୍ତା ହିସାବରେ ଛେଚିଛେ, ପୁରା ରାତି ଗୁଲା ପୁରା ଛେଚିଛେ ବର୍ଷା ହେଲା। ଆଉ ଏ ପାଖରେ ଆମର ମାନନୀୟା ବର୍ତ୍ତମାନ କ'ଣ କରୁଛନ୍ତି ଟିକେ ଦେଖିବା। କ'ଣ କରୁଛ? ସୁଜି ସୁଜି ଭଜା ଚାଲିଛି, ତାପରେ ତାକୁ ଟିକେ ଖିଆ ହେବ। ଖିଆ ହେଇସାରିଲା ପରେ ଆମର ମାନନୀୟାକୁ ଟିକେ ମୁଁ ନେଇଦେବି, ତାଙ୍କର କ'ଣ ଇମ୍ୟୁନାଇଜ୍ କ'ଣ ଅଛି ସେଇଠିକୁ ମୁଁ ନେଇଦେବି। ନେଇକରି ଆସିଲା ପରେ ମୋର କିଛି ବକିଆ କାମ ସବୁ ଅଛି, ପେଣ୍ଡିଂ କାମ ସବୁ ଅଛି, ଏଇଠି ଦେଖିପାରୁଥିବେ ଥୁଆ ହେଇଛି। ଏ ବକିଆ କାମ ଟିକେ ସାରିବା ଆଜି, ବହୁତ ଦିନ ହେଲା। ମୁଁ ଟିକେ ତୁମକୁ ସାହାଯ୍ୟ କରିପାରିବି ନା? କାଟିଦେବି ବୋଲେ ତାହେଲେ ମୁଁ ଯେଉଁଠି ମୋର କାମ କରୁଛି ଠିକ୍ ଅଛେ। ସ୍ତ୍ରୀକୁ ଟିକେ ସାହାଯ୍ୟ କରସି ବୋଲି ବି ନାହିଁ, ମାନେ ସବୁ କାମ ମୁଁ ଏକା କରିବି ଠିକ୍ ଅଛେ। ଯାଇସି ମୁଇଁ ମୋର ବା କାମ ଟିକେ କରସି, ଆଉ ସେ ରୋଷେଇ କରି ସାରିଲା ପରେ ମୁଇଁ ଆସିମି ଖାଇମି ମିଶିକରି ଫେର୍ ଯିମା। ତ ବର୍ତ୍ତମାନ ଆମର ଟିଫିନ୍ ପୁରା କମ୍ପ୍ଲିଟ୍ ହେଇଗଲା, ଆଉ ଏଇଟା ବାଇକ୍ରେ ଅଛ ମୁଇଁ ଦେଖିପାରୁଥିବେ ହେଲା। ତାଙ୍କର ବେଗ୍ ଆଉ ପଛଆଡ଼େ ଅପସନ୍, ଏଇଟା ଆମେ ବାହାରୁଛୁ ଏବେ ଡ୍ୟୁଟି। ବସ ଛତା ଧରିଥିବ କେ? ଛତା ବି ଧରିଛୁ, କାଲି ବର୍ଷା ଫର୍ଷା ହେଲେ କିଣ ଟିକେ ଅଟକି ଦେବା। କାଁ ଜଙ୍ଗଲିଆ କାଁ କିନି ଘର ନିକି ଦୁଆର ନି, ରୋଡ଼ ତରା ନାହିଁ, କଲ ତଲେ ତଲେ ନା, ଆର୍ କିଛି ନାହିଁ ହେଲା। ବସ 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 ଜଲ୍ଦି ବସ, ନି ଗୋଟେ ହେବା କେନ୍ତା କରି, ଛତା ଗୋଟେ ଲଗଉଛନ୍ ଶୁନି ହେବାର ବୋଲୁଛନ୍ ହେଲା। ଧର ନା ଓଲା ବୋ ତାଙ୍କେ ଛିଡ଼ି ଯିବା ଓଲାଲେ। ବସ ପାଣି, ବର୍ଷା ମାସେ ପେନ୍ ନି ହେବା ଯାକା ଗରମ ହେବା ତାକେ ଧର ମୋବାଇଲ ଧର। ଦେଖିପାରୁଥିବେ ଦେଖ ତ ବର୍ଷା ପାଗ, ଚାରିଆଡ଼େ ଜଙ୍ଗଲ, ଖରା ଟିକେ ଏତେ ଜଣା ନି ପଡ଼େ, ଥଣ୍ଡା ଯେନ୍ତା ଲାଗୁଛେ ପୁରା ସରିଗଲା କଥା ହେଲା। ରାସ୍ତା ଦେଖ ପୁରା ଅଡ଼ା ଖଣ୍ଡା ରାସ୍ତା, ଖାଲ ଟେପ୍ ରାସ୍ତା, ଯେନ୍ ଆଡ଼େ ଦେଖ ଆର୍ ପଛ ଆଡ଼େ ଦେଖ ପାଛ ତ ଯେନ୍ ଆଡ଼େ ଦେଖ ପୁରା ଜଙ୍ଗଲ ମଙ୍ଗଲ ଜଙ୍ଗଲ ଆର୍ କାକେଟା ସବୁ ଦେଖ୍ବ ପୁରା ହେଲା। ରାସ୍ତା ହେଇଯିବା ଯେ ଗାଡ଼ି ପୁରା ଏସ ଖାତରା ହେଇଯିବା ହେଲା। ଠିକ୍ ଅଛି ଆଗଡ଼ ଦେଖନ୍ ପୁରା ଆମେ ପୁରା ପାହାଡ଼ ପାଖେ ପାଖେ ହେଇଛୁ, ଗାଈମାନେ ଚାଲୁଛନ୍ତି ଆଡ଼େ ପାହାଡ଼ ପୁରା ହେଲା। ପାହାଡ଼ ଦେଖନ୍ ପୁରା ପାଖେ, ଇଆଡ଼େ ଦେଖନ୍ ଲେଫ୍ଟ ସାଇଡ଼ ହେଲା, ମାନେ ଇଆଡ଼େ ଖାଲି କିଛି ନାହିଁ। ଇଆଡ଼େ ଯେ ଡ୍ୟୁଟି କରିବା ଟିକେ ଜଙ୍ଗଲ ପାହାଡ଼ ପର୍ବତ ଗଛ ପତର, ସକାଳ ପିଲେ ଗଛ ପତର ଆଗ ଦେଖ ଉଠି କରି ତାପରେ ବାକି ଜିନିଷ ଦେଖବା ହେଲା। ଦେଖନ୍ ପୁରା ପାହାଡ଼ କେତେ ପାଖେ ପାଖେ ହେଲା। ଆଉ ରାସ୍ତା ଦେଖୁଛ, ରାସ୍ତା ଦେଖନ୍ କେନ୍ତା ଆବଡ଼ା ଖାବଡ଼ା ହେଇକରି ଅଛେ ହେଲା। ଆର୍ ପାହାଡ଼ ଦେଖନ୍, ଏଇଟା ସାମ୍ନାରେ ଦେଖନ୍ ପୁରା ଲାଗିକରି ଅଛି ନା ପୁରା ହେଲା। ଦେଖନ୍ ଏଇଟା ପୁରା ହେଲା, ଆଉ ଏନ୍ତା ରାସ୍ତା ମାନେ ଯେନ୍ ରାସ୍ତା ମାନେ ଅଛେ ଯେ ପୁରା ଦେଖିଲେ ନାଇଁ ସରି ପୁରା ପୁରା ଠିକ୍ ଅଛେ। ଆଉ 1 କିଲୋମିଟର ଅଛେ, ଆମେ ଯେନ୍ ପାଖେ ଯାଉଛୁ ଯେନ୍ ଗାଁକେ ଯାଉଛୁ ହେଲା, ସେନର କଥାବାର୍ତ୍ତା ଟିକେ ଅଲଗା, ମାନେ ଅଲଗା ଷ୍ଟାଇଲ୍ରେ ଟିକେ କଥାବାର୍ତ୍ତା ହେସନ୍ ହେଲା। ଠିକ୍, ଦେଖନ୍ ପୁରା ସାମ୍ନାରେ ପାହାଡ଼, ସେ ପାହାଡ଼ ତରା ତରା ଆମେ ହେଇକରି ଯିମା ଏବେ। ଏବେ ଆମେ ସେ ଗାଁ ଭିତରେ ଏଣ୍ଟର କରମୁ, ଏଇଟା ଗାଁ ଭିତରେ ପଶି ସାରିଲେ ନା ଗାଁକେ ସାଙ୍ଗେ ଦେଖ, ଏଇଟା ହେଲା ସେ ଗାଁ ଦେଖ ଘର ମାନେ କେନ୍ତା ଘର ଇଆଡ଼େ ଘର ଗାଁ ସେ।
ଚାଲ ଚାଲ ଥିବ ନାଇଁ ଲଗ ଯାଇକରି ଆସ ଗୁଡ଼ି ଗୋଟେ ଅଛେ ଇନ ବସିଥିମା ଆଉ ଗାଁ ଭିତରେ ଏଣ୍ଟର ଏଇଟା ଅଙ୍ଗନାବାଡ଼ି ଅଛି ଭିତରେ ଗୋଟେ ଉଠି ଚାଲିଛି ଆଉ ଦେଖନ୍ ଏଇଟା ହେଲା ଅଙ୍ଗନାବାଡ଼ି ଆଉ ଇ ଭିତରେ ଚାଲିଛେ ଆଜିର କାର୍ଯ୍ୟକ୍ରମ ଭେଚେଣ୍ଡିକି ଉନାଇଯାଇସନ୍ ଆଉ ଘରମାନେ ଦେଖନ୍ ପୁରା ପାହାଡ଼ ଉପରେ ପୁରା ହେଇଛେ ଘରମାନେ ଦେଖନ୍ ସେ ପଛଆଡ଼େ ଗୋଟେ ଘର ଅଛେ ଦେଖନ୍ ପୁରା ଟପ୍ରେ ଦେଖିପାରୁଥିବେ ସେଇଟା ପୁରା ଉପରେ ଅଛେ ପାହାଡ଼ ଉପରେ ଅଛେ ହେଲା ଗଛପତ୍ର ବି ଦେଖିପାରୁଥିବେ ଏଇଟା ମାନେ ଜଙ୍ଗଲିଆ ଗାଁରେ ପାହାଡ଼ ଉପରେ ଏକା ଘରପତ୍ର ସବୁ ବନେଇଛନ୍ ଚଢ଼ବାକେ ପଡ଼ସି ପୁରା ବର୍ତ୍ତମାନ ଭାଇଛେ ଏଇଟା ରାତି 7 ମାନେ ଆଜି ଦିଲଗୁଲା କାମ ସରିଲା ଏବେ ଏବେ ବି ଟିକେ ଅଧା କାମ ଅଛି ପେଣ୍ଡିଂ ଅଛି ସେଇଟା କରିଦେଉଛୁ ହେତେ ବସିକରି ନ ତ ଆଜି ଦିନଚର୍ଯ୍ୟା ତ ବହୁତ ବଢ଼ିଆ ବଢ଼ିଆ ଗଲା ବାକି ଟିକେ ଥଣ୍ଡାରେ ଟିକେ ବର୍ଷାରେ ଟିକେ ଭିଜିଗଲୁ ଯେ ନା ଗାଡ଼ି ଟିକେ ଡାଲଡା ଆର୍ ଗୋଟେ ଆଡ଼ୁ ଘି ବାହାରି ଯାଉଛେ ତାଙ୍କର ଘି ଆର୍ ଡାଲଡାକେ ଦେଇକରି ମୋକେ ପୁଣି ଡାଲଡା ଆର୍ ଘି ବାହାରି ଯିବାକେ ବେଲେ ତ ଠିକ୍ ଅଛେ ଆଜିର ବ୍ଲଗ୍କେ ଆମେ ଇନ ଏଣ୍ଡିଂ ରଖମା ଆଉ ଆପଣ ସମସ୍ତଙ୍କୁ ନିବେଦନ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ ଲାଇକ୍ କରନ୍ ସେୟାର କରନ୍ ଆଉ ଖୁବ୍ ସାରା ଫେୟାର୍ ଦେଉଥିବେ ସେପଟେ ରହୁଛି ଥ୍ୟାଙ୍କ ୟୁ ଶୁଭରାତ୍ରି ଧନ୍ୟବାଦ।